ଘରଟା ଶାନ୍ତ, ବାହାରେ ଆଲୋକ ଶବ୍ଦ ଉତ୍ସବ। କିନ୍ତୁ ଘର ଭିତରେ 2ଟି ବର୍ଷ। କୁର୍ସିରେ ବସିଛି 2025। ମୁଣ୍ଡକୁ ତଳକୁ କରି ଆଖିରେ କିଛି ଅକଥିତ କଥା। ଆଇନା ସାମ୍ନାରେ ଆଇନାକୁ ଦେଖି ବହୁତ ଖୁସି ହେଉଛି 2026। ନୂଆ ପୋଷାକ ଏବଂ ଅନେକ ଗୁଡ଼ିଏ ସ୍ୱପ୍ନକୁ ଆଖିରେ ବାନ୍ଧିଛି। 2026 ଆଇନାକୁ ଦେଖି କହେ, ଦେଖ 2025 ଲୋକମାନେ କେତେ ଉତ୍ସୁକ ମୋ ପାଇଁ। କେଉଁଠି ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି ତ କେଉଁଠି କେକ୍ କଟିଂ ହେଉଛି, କେଉଁଠି ଫିଷ୍ଟ ହେଉଛି ତ କେହି ପିକନିକ୍ ବି ଯିବେ, ଆଉ କେହି ମନ୍ଦିରକୁ। ସତରେ ମୁଁ ଆଜି ବହୁତ ଖୁସି, କାହିଁକି ଏସବୁ ହେଉଛି ମୋର ଆମନ୍ତ୍ରଣ ପାଇଁ। ଆଉ ମଧ୍ୟ ଜାଣିଛ, ଲୋକମାନେ ଏବେ ରିଜଲ୍ୟୁସନ୍ ବି ଲେଖୁଛନ୍ତି କି ସେମାନଙ୍କର ନୂଆ ଜୀବନ, ନିଜ ଜୀବନରେ ଗୋଟେ ସକାରାତ୍ମକ ପରିବର୍ତ୍ତନ। ଦେଖିବ ଏଥର ସବୁ କିଛି ବଦଳିଯିବ। 2025 ସବୁ ଚୁପଚାପ ଶୁଣୁଥାଏ। ହଠାତ୍ 2025ର ମୁହଁରେ ଏକ ଛୋଟ ହସ। ଏହା ଦେଖି 2026 ଆଶ୍ଚର୍ଯ୍ୟ ହୋଇଗଲା କି ଆରେ ତୁମେ ହସୁଛ, ଏବେ ତ ତୁମେ ମନ ଦୁଃଖ କରି ବସିଥିଲ, କାହିଁକି ଏହା ତୁମ ଯିବାର ସମୟ। 2025 ଧୀର ସ୍ୱରରେ କହିଲା, ହଁ ମୁଁ ଯାଉଛି, କିନ୍ତୁ ମୋର ଗୋଟେ ଅତୀତର ସ୍ମୃତି ମନେ ପଡ଼ିଗଲା। 2026 ପଚାରେ, କ'ଣ ସେ କଥା। 2025 ଟିକିଏ ଆଖିକୁ ଓଦା କରିକି କହେ, ଏହିପରି ଗୋଟିଏ ଦିନ 2024ର 31 ଡିସେମ୍ବର। ମୁଁ ମଧ୍ୟ ଆଇନା ସାମ୍ନାରେ ନୂଆ ସ୍ୱପ୍ନ ସହିତ ଏମିତି ବସିଥିଲି। ଲୋକମାନେ ମୋତେ ମଧ୍ୟ ଏଭଳି ଡାକୁଥିଲେ, ବହୁତ ପଜିଟିଭ୍ ରିଜଲ୍ୟୁସନ୍ସ ଲେଖୁଥିଲେ, ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ସକାରାତ୍ମକ ଶପଥ ବି ନେଉଥିଲେ ଏବଂ କହୁଥିଲେ କି ଏବେ ସବୁ ଭଲ ହେବ। ଏବଂ ଯେତେବେଳେ ସମୟ ଆସ୍ତେ ଆସ୍ତେ ବିତିବାକୁ ଲାଗେ ଏବଂ ଦିନଗୁଡ଼ିଏ ଆଗକୁ ବଢ଼ିବାକୁ ଲାଗେ, ସେହି ସବୁ ପରିବର୍ତ୍ତନର ରିଜଲ୍ୟୁସନ୍ସ ଧୀରେ ଧୀରେ ଫିକା ପଡ଼ିଯାଏ, ଆଉ ଦୋଷ ମୋ ଉପରେ ପଡ଼େ। ସେତେବେଳେ ଘରଟା ନୀରବ ହେଇଯାଏ। 2025 ଶେଷରେ କହେ, ବର୍ଷ ଖରାପ ନୁହେଁ, ସମୟ ମଧ୍ୟ ନୁହେଁ, ବଦଳିବାକୁ ହେଲେ ମଣିଷଙ୍କୁ ହିଁ ବଦଳିବାକୁ ପଡ଼େ। 2026 ଆଇନାକୁ ଦେଖେ, ନୂଆ ପୋଷାକ ତଳେ ଦାୟିତ୍ୱର ଭାର। କାହାଣୀ ଏଠି ଶେଷ ହୁଏ, କିନ୍ତୁ ପ୍ରଶ୍ନ ରହିଯାଏ, ଏଥର ସତରେ କିଛି ବଦଳିବ କି?